କଟକରେ ଆବାସ କେଳେଙ୍କାରୀ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ହେଉଛି ହରିଲୁଟ, ଆଉ ଶୋଷଣର ଶିକାର ହେଉଛନ୍ତି ଗରିବ ହିତାଧିକାରୀ। ଏହି ହେଉଛନ୍ତି କଟକ ମହାନଗର ନିଗମ 57 ନମ୍ବର ୱାର୍ଡର ଗୋପାଳପୁର ଅଞ୍ଚଳର ସାବିତ୍ରୀ ସାହୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ତିଆରି କରିବା ପାଇଁ ୱାର୍କଡର ମିଳିବା ପରେ ଆରମ୍ଭ କରିଥିଲେ ନିର୍ମାଣ କାର୍ଯ୍ୟ, ହେଲେ ନିୟମ ଅନୁଯାୟୀ ଏ ପର୍ଯ୍ୟନ୍ତ ତାଙ୍କୁ ଟଙ୍କାଟିଏ ମଧ୍ୟ ମିଳିପାରିନାହିଁ। ତେବେ କ'ଣ କହୁଛି ନିୟମ ଦେଖନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯାଇଥାଏ। ଖନନ ସମୟରେ 40,000, ଭିତ୍ତିମୂଳ ସମୟରେ 60,000, ଛାତସ୍ତର ସମୟରେ 60,000 ଓ ଆବାସ ନିର୍ମାଣ ସମାପ୍ତି ପରେ 40,000 ଟଙ୍କାର ନିୟମ ରହିଛି। ହେଲେ ଏଠି ଚଞ୍ଚକତା କରି ସବୁ ନିୟମକୁ ଫୁ କରିଦେଲେ ସିଏମ୍ସି ଅଧିକାରୀ। ସେପଟେ କିଛି ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ନ ଦେଇ ଭଣ୍ଡାଉଛି ସିଏମ୍ସି। ଆଚ୍ଛା, ତ ତାପରେ ଏଇ ଯୋଉ କାମ ଯେତିକି ପର୍ଯ୍ୟନ୍ତ ଆପଣ କରିଛନ୍ତି ସେ ସବୁ ପଇସା ଗଭର୍ଣ୍ଣମେଣ୍ଟ ଦେଇଛି ନା ଆପଣ ନିଜ ହାତରୁ ଲଗେଇଛନ୍ତି? ଆମେ ନିଜ ହାତରୁ କଲୁ। କାହିଁକି ଆପଣ ନିଜ ହାତରୁ କଲେ? ଆମେ ଷ୍ଟେପ୍ ଅଧା ଅଧା କିନି କଲୁ, ସେ ମ୍ୟାଡାମ୍ କହିଲେ ଯେ ଆମେ ପଇସା ଦବୁ। ଓ, ଆପଣଙ୍କୁ ସେ ଆଶ୍ୱାସନା ଦେଲେ ଆପଣ ଯୋଗାଡ଼ କରିକି ପଇସା କରନ୍ତୁ, ତାପରେ ସେମାନେ ସେ ପଇସା ଦେବେ। ଆଚ୍ଛା, ତ ଆପଣ ଧାର ଧୁକର କରିକି ଆପଣ ଏ ଘରଟି କରିଛି, ସେ ଅଧିକ ଯୋଉଠି ହେଲା ସିଏ ତେବେ କି ଆମେ ଫୋନ୍ କଲୁ ପଚାରିକି ତାଙ୍କୁ କରୁ ଯେ ହଁ ସିଏ କହିଲେ ତମେ କର, ମୁଁ ଅଛି, ପଇସା ତମର ଆସିବ। ମୁଁ ଆପ୍ଲାଏ କରିଥିଲି, ସେ କ'ଣ ଭୁଲ ଭାଲ ହେଲେ ମୋତେ କହିଲେ କହିଲେ ଆପଣଙ୍କର ହେବନି, ଆପଣଙ୍କ ପୁଅ ନାଁରେ କୁହନ୍ତୁ ପକାନ୍ତୁ, ସେ ପଛେ ହେବ। ଆଉ ମୁଁ ଏମିତି ରହିଛି, ବାରମ୍ବାର ଦୌଡ଼ୁଛି, ବିକାଶ ଭବନ ସେତେବେଳେ କିଛି ହେଇପାରୁନି, ଜାଣିନାହିଁ। ସେ ମ୍ୟାଡ଼ାମ୍ ଜଣେ ଥିଲେ ଆଉ ତାଙ୍କ ମୁଁ ତାଙ୍କୁ ଚିହ୍ନି। ଆପଣଙ୍କର ଫର୍ମ ପକାଇଥିଲେ? ଫର୍ମ ସବୁ ପକା ହେଇକି ସବୁ ଦିଆ ହେଇଥିଲା। 2022 ପର୍ଯ୍ୟନ୍ତ ସହରାଞ୍ଚଳରେ ସମସ୍ତଙ୍କ ମୁଣ୍ଡ ଉପରେ ଛାତ ରହିବା ପାଇଁ ଆରମ୍ଭ ହୋଇଥିଲା ଆବାସ ଯୋଜନା। ବର୍ତ୍ତମାନ କଟକ ମହାନଗର ନିଗମର ମୋଟ 69 ୱାର୍ଡରେ 2754 ଜଣ ହିତାଧିକାରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି ବୋଲି ସିଏମ୍ସି ୱେବସାଇଟ୍ରେ ଥିବା ତଥ୍ୟ କହୁଛି। ସେପଟେ 57 ନମ୍ବର ୱାର୍ଡରେ ହୋଇଥିବା ଚଞ୍ଚକତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରି ସିଏମ୍ସି କମିଶନରଙ୍କୁ ଦାବିପତ୍ର ଦେଇଛନ୍ତି ବିଜେପି ନେତା ତଥା ପୂର୍ବତନ କର୍ପୋରେଟର ଚିତ୍ତରଞ୍ଜନ ଦାସ। ଲୋକମାନଙ୍କୁ ଚାଳ ଘରେ ରହିଛନ୍ତି, ବର୍ଷା ପାଣି ପବନ ଶୀତରେ ସେମାନେ ଥରୁଛନ୍ତି, କିନ୍ତୁ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା କେନ୍ଦ୍ରୀୟ ଯେଉଁ ଅନୁଦାନ ଏତେ ଆସୁଛି ତାକୁ ମଧ୍ୟ ତାଙ୍କୁ ଦିଆଯାଉନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କୁ ଘର ଦିଆଯାଉନାହିଁ। ଏହିପରି ଭାବରେ ଦୁନିଆ ଲୋକଙ୍କର ଦୁନିଆ କମ୍ପ୍ଲେନ୍ 57 ନମ୍ବର ୱାର୍ଡ଼ରେ ଆମେ ଦେଖିଲୁ ଏବଂ ଆସି କମିଶନରଙ୍କୁ କହିଲୁ ଏବଂ କମିଶନ ପ୍ରତିଶ୍ରୁତି ଦେଇଛନ୍ତି ଯେ 7 ଦିନ ମଧ୍ୟରେ ତାର ସମାଧାନ କରିବେ ବୋଲି। ଥିଲା ବାଲାଙ୍କୁ ମିଳୁଛି, ହେଲେ ନଥିଲା ବାଲାଙ୍କୁ ମିଳୁନି। ୱାର୍କଡର ମିଳିଲା ପରେ ଘର ନିର୍ମାଣ ହେଲା, ହେଲେ ମିଳିପାରିଲା ନାହିଁ ସହାୟତା ରାଶି। ସେପଟେ ଘଟଣା ଉପରେ ତଦନ୍ତ କରାଯିବ ଏବଂ ଆବଶ୍ୟକ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ସିଏମ୍ସି କମିଶନର। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ ଅର୍ଗସ୍ ନ୍ୟୁଜ୍।